আরে আরে এ ସାରେ କୁଆଡେ ଗଲେ ଆଁ ଏ ପାଠ ବୁଦ୍ଧି କିଛି ନାହିଁ ଏ ସାରଙ୍କର ମୁଁ ଦେଖୁଛି ନା ଏ ହବନି ଆସୁନାହାନ୍ତି ଆମର ତ ଭଲ ଜମୁଛି ନ ଆସିଲେ ବା ଭଲ ଆମେ ତା ଝିଅକୁ ଲାଇଟ୍ ମାରିବା ଆମେ ଟିକେ ଦେଖିବା ଏ ଭଲ ହବ ଜାଣୁ ଜାଣୁ ଗୁଟୁକା ଏ ଭଲ ନା ନା କଣ କହୁଛୁ ଭାଇ ଆମର ଭଲ ଭାଇ ସାରେ ଯେତେ ନ ଆସିବେ ଆମର ତ କାଳ କାଳ ଶହେ ଶହେରେ ଚାଲିବ ନା କଣ କହୁଛୁ ଭାଇ ଶହେ ଶହେରେ ଚାଲିବ ଭାଇ ତୁ କାହିଁକି ଟେନସନ ନଉଛୁ କହ ସେ ମାଷ୍ଟର ଆମର ଦରକାର ଆମର ଲେଡିଜ ଟିଚର ଟିକେ ଦରକାର ଏ ଶଳା ସେ ମାଷ୍ଟର ଆସିବ ଜାଣୁ ବହୁତ କଷ୍ଟ ଦବ ଭାଇ ସେ ପାଠ କଣ ସେ ଲଜିକି ଫଜିକି କଣ ସେ ମାରି କଣ କରିନି କହ ତ ଭାଇ ହବନି ଆମର ସବୁଠୁ ବେଟର ମୁଁ ଆସିବି ଆମେ ଟିକେ ଦୁଆଳିଆ ମିଶ କରିକି ଲାଇନଟା ମାରି ନା କଣ କହୁଛୁ ନା ଭାଇ ଉଚିତ ନା ନାଇଁ ହଁ ହଁ ଭାଇ ଠିକ ଠିକ କଥାଟେ କହିଛୁ ମନର କଥା ଟିକେ ବୁଝିଛୁ ରେ ଭାଇ ମନର କଥାଟେ ବୁଝିଛୁ ଜାଣିଛୁ ତୁ ଜାଣିନୁ ବୋଧେ ଏ ଶଳା ମାଷ୍ଟର ଟିଙ୍ଗିରା ମାଷ୍ଟର ଶଳା ଆମକୁ ଶଳା ସେ ଟିଙ୍ଗିରେ କରୁ ନା ବହୁତ କଷ୍ଟ ଦେଲାଣି ଠିକ କଥା କହିଛୁ ଭାଇ ଉଚିତ ଆମର କଣ ଯାଉଛି ଭାଇ ଆମେ ତ କଲେଜ ଆସିଛୁ ପାଠ ନୁହେଁ ନା ପାଠ ଚଳିବନି ଆମର ଝିଅ ଦରକାର ଭାଇ ଝିଅ ଅଭାବ ଆମ ପାଇଁ କଲେଜ ଡେଲି କଲେଜ ଆସିବୁ ଲାଇନ ମାରି ଆଏ ତୋର ଗରୁପ ଦେଖି ଝରି ଯାଉଛି ଏ ହୃଦୟଟା ତ ଖସି ଯାଉଛି ନା କଣ କହୁଛୁ ଗୋଟେକା ଭଲ ଭାଇ ସତ କଥାଟେ କହିଛୁ ସତ କଥାଟା କହିଛୁ ଏତେବେଳେ କଥାଟା ଭାଇ ହାଟକୁ ଛୁଇଁଲା ଭାଇ ଆମର ଲେଟ୍ ଇଂରା ମାଷ୍ଟର ଆସିଲା ଆମର ଲେଡିଜ ଫେଡିଜ କଥା କିଛି କହିବୁନି ଆଚ୍ଛା ଏ ଭାଇ ଦେଖ ସାରା जुहार आ गया नमस्कार नमस्कार ଆଉ ତେଲ ଅର୍ଥ ନିର୍ମଳଙ୍କ ଦଳଇ ଶଳଇ ସାର୍ ଆପଣ କଣ ଆଜି ପୁରା ଚକା ଚକ୍ ଫିଟ୍ ଦିଶୁଛ କଣ ଲାଗୁଛି ମୋ ସାର୍ ଆଜି ବୋଧେ ମାଡାମ ଟିକେ ଆଇରନ ସାଇରନ ଦେଇକି ଆପଣଙ୍କୁ ଚକାଚକ କରିଛନ୍ତି ନା କଣ ସାର୍ ଲାଗୁଛି ଝାକାସ୍ ଆପଣ ଦେଖୁଛ କିନ୍ତୁ ହଉଛି ଯୋଉ ଦାଢି ନିଶ ସବୁ ରଖିଛି ସବୁ ଅଡ଼ିଛନ୍ତି ଅଡ ଆଇରନ ଅରିଛି ଟିକେ ଚକାଚକ ହେଇକି ଟିକେ ଇଏ କରି ଆଉ ହଉ ରହିଲି ତମ ହଉ ଯାହା ଦେଇଥିଲି ସବୁ କରିଛ ତ ନା କିଛି କରିନାହିଁ ଗୁଟକା କରିଛୁ ଏ ସବୁ ଅଳଙ୍ଗ ଉଦ୍ର ଅଡ଼ିବନି ତୁ କରୁଛୁ ହଁ ସାର୍ କରିଛି ଆପଣ ଦେଇଛନ୍ତି ସବୁ କରିଛି ସାର୍ କରିଛି ସାର୍ ସବୁ କରିଛି ମୁଁ ବି କରିଛି ଯା ସବୁ କରି କଣ କରିଛି ସାର୍ ପଚାରିବି ଆପଣ ବୋଧେ ଜାଣିନାହାନ୍ତି ସବୁ କରିଛି ସାର୍ ନୋଟ ପୁରା ନୋଟ ଲେଖିକି ସବୁ ଆପଣ ଆଣିଛି ଆପଣଙ୍କୁ ଦେଖେଇବି ଆପଣ ଟେନସନ ନିଅନ୍ତୁ ଆମର କଣ ହବ ପାଠ ସାଠ ଆମର କଣ ହବ କହନ୍ତୁ ନା ସାର୍ ଆପଣ ବୁଝନ୍ତୁ ଏ ପାଠ ଆମକୁ ଦେବେ କାହାର ଘର ଭାଙ୍ଗିବାକୁ କାହାର ଲେଡିଜ ପଳଉଛି ଆଣିବ ପାଠ ଗଭର୍ଣ୍ଣମେଣ୍ଟ କିଛି ବୁଝିନି ବୋଧେ ଆମର ନିଶ ଉଠା ପାଠ ହବ ଆପଣ ଜାଣିନାହାନ୍ତି ସାର୍ ପାଠକୁ ଲଗାନ୍ତୁନି ସାର୍ ଶଳା ପାଠ ପଢିବନି ମୁଁ ତ ଜାଣିଛି କଣ କରି ଏ ଶଳା କଲେଜକୁ ଆସିବାର ବରବାଦ ହେଇଛୁ ନା ସାର୍ ଆପଣ ଜାଣିନାହାନ୍ତି କଲେଜକୁ ଆସି ଆପଣ ବହୁତ ଟ୍ୟାଲେଣ୍ଟେଡ ହେଇଛନ୍ତି
ନା କଣ କହୁଛନ୍ତି? ହଁ ଏଟା ସତ ମୁଁ ଅସି ବହୁତ ତୋର ମାନେ ଛାତ୍ର ବହୁତ ଟ୍ୟାଲେଣ୍ଟେଡ ହେଇଛି ନା ଟ୍ୟାଲେଣ୍ଟେଡ ହେଇଛି ତୁ ଶଳା ଉଡା ହେଇଗଲୁନି କଲେଜ ଛାଡୁନି ଆପଣ ବୋଧେ ଜାଣି ନାହାନ୍ତି କଲେଜର ଯୋଉ ମଜା କୋଉଠି ଆଉ ସେଟା ନାହିଁ। ଆପଣ କଣ ବୁଝିବେ ମାଷ୍ଟର ଲୋକ ଆଜ୍ଞା ମାଷ୍ଟର ରୁହନ୍ତୁ କଣ ବୁଝିବେ ଆପଣ କଣ କଣ ଅଛି କିଛି ନାହିଁ ନା କିଛି ନାହିଁ ମତେ କହ ମୁଁ ଶଳା ମାଷ୍ଟର ତ ଗୋଟେ ସମ୍ମାନ ଦିଅନ୍ତିନି ନା କଣ କୋଉଠି ଆଇଡିଆ ତୋର ସାର୍ ଦେଖୁଛନ୍ତି ନିଶଟା କରିଛି କାହିଁକି ଜାଣିଛନ୍ତି? କଣ ଅଧେ ଜାଣିନାହାନ୍ତି ମୁଁ ଏ ନିଶ କରିଛି ଲେଡିଜ ପାଇଁ। କଣ କହୁଛୁ ତୁ ଲେଡି ଯାଇନି ରଖିଛୁ ଆପଣ ବୁଝିପାରିବେ ଆପଣ କେତେ ଦରମା ପାଉଛନ୍ତି? କାଶୀରେ ସରକାର ଆମ କଥା କିଛି ବୁଝୁନି ଜାଣୁ କଣ କରିବି ଟିଚର କଲେଜରେ ହେଇ ବହୁତ କଷ୍ଟ ହଉଛି ଭାଇ ବୁଝିପାରିଲେ ତ? ଟିଚର ହେଇକି ଆପଣ ଦେଖନ୍ତୁ ପସ୍ତଉଛନ୍ତି ଆମେ ହଉଛେ ବାଳୁଙ୍ଗା ଟକା ଦେଖନ୍ତୁ ନିଶ ରଖିଛେ ଚକାଚକ ଡାକୁଛି ଆପଣଙ୍କୁ ଦେଖନ୍ତୁ ମୁହଁ ଦେଖନ୍ତୁ ଶକ୍ଳ ଦେଖନ୍ତୁ କଣ ଇଏ ସାର୍ଟ ଫାଟ କରିଛନ୍ତି କଣ ଇଆଡେ ଟିକେ କଲାଟା ଟେକନ୍ତୁ ଭିକାରୀ ଲୋକ ପଳେଇ ଆସୁଛନ୍ତି କଣ କରିବା ସରକାର ତ ବୁଝୁନି ଆମ କଥା ସେଇ ଦରବାରେ ଅଛୁ ଆଉ କଣ କରିବା ସେଥିପାଇଁ ଆପଣଙ୍କୁ ମୁଁ ଗୋଟେ ଭଲ ଉପଦେଶଟେ ଦେବି ଆପଣ ଶୁଣନ୍ତୁ ଏ କଣ ଚାଲନ୍ତୁ ମୋ ସାଥିରେ ଆମର ସୁରଟ ଚାଲିବା ସୁରଟ ଏ ସୁରଟରେ କଣ କରିବି ସୁରଟରେ ଆପଣ ଯୋଉ କାମ କରିବେ ଏ କଲେ ସେତିକ ଦରମା ଆପଣ ଦେଇପାରିବେନି ସେ ସୁରଟ ମାନେ ସୁରଟ ଯେତିକ ପଇସା ପାଇବେ କଲେ ସେତିକ ଦରମା ଦେଇପାରିବେ କଣ କରିବି ମୋ ସାଥିରେ ପାନ ପତର ଚୂନ ଲଗେଇବେ ଚୂନ ଦେଖିବେ କରୋଡପତି ହେଇଯିବେ କରୋଡପତି ଆପଣଙ୍କର ସ୍ତ୍ରୀ ଛୁଆ ପିଲା ସବୁ ଆପଣଙ୍କର କଥା ମାନିବେ ବୁଝିପାରିଲେ? ହଁ କଣ କହୁଛି ମାଷ୍ଟର କହୁଛି କି ଦରମା ଦେବେ ପାନ ଦୋକାନ କଲେ ଷ୍ଟେଜ କଣ ଅଛି ସେଇ ତ କଥା ଆଜ୍ଞା ଜାଣିଛନ୍ତି ଆପଣ ସେଇ ଯେ ନଙ୍ଗୁଳି ଘର ପୁଅ ଆମର ଖଇନି କଣ କରୁଛି ଜାଣିଛନ୍ତି? କଣ ତା ନା ଖଇନି ବିକୁଛି ଖଇନି ଗୁଟକା ସିଗାରେଟ ପାନ ଆଉ ଗୋଟେ ତା ସାଥିରେ ଡ୍ରଗ୍ସ କଣ କହୁଛୁ କୋଟିପତିର କୋଟିପତି ପଇସା ଗାଦିରେ ବସିଛି ଜାଣିଛନ୍ତି? ଆପଣଙ୍କୁ ଏ କଲେଜ କୋଉ ଦରମା ଦବ 1500 ଟଙ୍କା ପାଉଛନ୍ତି ମୋ ନିଶର ପରା ବହୁଛି ମୋ ନିଶର ପରା ଲାଗୁଛି ତେଲ 1500 ଟଙ୍କା କଣ କହୁଛୁ ଭଲ ଉପଦେଶଟା ଦେଲି ଆପଣ ଭାବନ୍ତୁ ଏ ଚାକିରି ଛାଡନ୍ତୁ ସୁରଟ ଚଲନ୍ତୁ ଗଭର୍ଣ୍ଣମେଣ୍ଟ କିଛି ବୁଝିବନି ଏ ଗଭର୍ଣ୍ଣମେଣ୍ଟ ଆମ ଓଡିଶା ଗଭର୍ଣ୍ଣମେଣ୍ଟ କିଛି ବୁଝିବନି ଚାଲନ୍ତୁ ଦେଖିବେ ମାନେ ଭବିଷ୍ୟତ ଉଜ୍ଜଳ ହବ ଆପଣଙ୍କର ତୁ କାହିଁକି ଏ କଲେଜକୁ ଆସୁ ନିଶ ଉଠେଇକି ଶୁଣାଇ ଜାଣିନାହାନ୍ତି ଆପଣ କଣ କରିବା ଆରେ ଏ କରୋନା ଆମର ଭଗବାନ ଗଡ ସିଏ ଆମକୁ ବୁଝେଇଲା ଯେ ବହୁତ ଖଟିଲରେ ଆଉ ଯେ ପାଠ ଆମର ସାର୍ଟିଫିକେଟ ସବୁ ମୋର ଅଧା ରହିଥିଲା ମୁଁ ପଳେଇଥିଲି ଆଡମିସନ ହେଇକି ସେଇ ଅଧାଟା ପୂରଣ କରିବା ପାଇଁ କରୋନା ଆମକୁ ମାନେ ଶିଖେଇଲା ଯେ ଅଧା ପୂରଣ କର ଆଉ ବାହା ହେଇନାହିଁ ଆଜ୍ଞା ଝିଅ ପଟାଇବା ପାଇଁ ସୁଯୋଗ ମିଳିଲା କଲେଜ ଆସିବା କାରଣଟା ଏଇଟା ବଡ କାରଣ ହଉଛି ଝିଅ ତାପରେ ପାଠ କଣ କହୁଛୁ ଆଜ୍ଞା ସୁରଟ ଛାଡି ମୁଁ ଆସିଛି ପାଠ ପଢିବି ସାର୍ଟିଫିକେଟ ମିଳିବ ଝିଅ ସାଥିରେ ଛୁଆ ସବୁ ନେଇ ଆଜ୍ଞା ଯିମି କଲେଜ ଛାଡି ମୁଁ ସୁରଟ ପାନର ଚୂନ ଦେବି ବୁଝିପାରିଲେ? ବୁଝିପାରିଲେ? ବିଜନେସ ଚାଲେ ବିଜନେସ ସମସ୍ତେ ପଚାର ବନ୍ଧୁ ସମସ୍ତେ ପଚାରନ୍ତୁ ଆପଣ ପଚାରନ୍ତୁ
ଆପଣ ଗୋଟେ ମୁଁ ଭଲ କଥାଟା କହୁଛି ଆପଣ ମ୍ୟାଡାମକୁ ପଠେଇଛନ୍ତି ନା କଣ ପାସ୍ ସେ ଲୁସି ମ୍ୟାଡାମକୁ ନେଇ ସୁରଟ ଚାଲନ୍ତୁ କାମ ମୁଁ ଦେବି ପାନରେ ଚୂନରେ ପାନ ଲଗେଇକି ବିକିବା ଗୁଟି ଗୁଟି କେତେ ଟଙ୍କା ଜାଣିଛନ୍ତି କେତେ 50 ଟଙ୍କା ଚୂନ ଲଗେଇ ଦଉଛି ସେଇ ଭାରିଆ ଲୋକକୁ అన్నరా అన్నాడ కోటే ఏరే అన్న కొట్టే రకटे रेंडू मेडू आलुगु नाइदू पुष्पा साला झुकेगा नहीं साला साला কোন কই এ হই ঠিক কথা কই এ হলা সরকার বুঝিওনি ও তু সে লেডিজ বি নেই ছাগলি তুই দেখ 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 ଆପଣ କିଛି ପଇସା ହେବାକୁ ପଡ଼ିବ ନାହିଁ ଆପଣଙ୍କ ମୁଁ ସବୁ ଖର୍ଚ୍ଚ କରିବି ଦେଖନ୍ତୁ ସନ୍ଧ୍ୟାବେଳେ ସୁଦ୍ଧା ଯଦି ଆପଣ କହିବେ ଟ୍ରେନ୍ ଟିକେଟ୍ ଫେରେ ଏସିରେ ଯିବା ଫୁଲ୍ ଏସି ଥଣ୍ଡା କିଛି ଅସୁବିଧା ପଡ଼ିବନି ଆପଣଙ୍କୁ ମୁଁ ସବୁ ସବୁ ସୁବିଧା କରିଦେବି ଚୂନ ଖାଲି ଲଗେଇବି ଦେଖିବେ କରୋଡ଼ପତି ଆପଣଙ୍କର ପିଲା ଛୁଆ ସ୍ତ୍ରୀ ସବୁ ରହିବେ ଆନନ୍ଦ ଖୁସିରେ ବିଲ୍ଡିଂ ଆପଣ ଭଲ କଥାଟା କହୁଛି ତୁ କଣ କହିଲୁ ଠିକ ଠିକ କଇଛୁ জি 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 ବାସ୍ ଦେଖିବେ ଭଲ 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 ଲାଗେ ପୁଷ୍ପା ଶଳା ଠକି ବାନ୍ଧିବେ ପୁଷ୍ପା ଠକେଗା চলো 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 ବାସ୍ ହ୍ୟାଲୋ ଦୋସ୍ତ ଖୁସିର କଥା ଆପଣଙ୍କୁ ଏ ଭିଡିଓ ଭଲ ଲାଗିବ ଜୋର ଜୋର ଲାଗିଛି ମୁଁ ଜାଣିଛି କାହିଁକି ନା କମେଡି ପ୍ରୋ କମେଡି କରି ଆପଣ ଟିକେ ମତେ ଖାଲି ସାଥ ଦିଅନ୍ତୁ ଦେଖିବେ ଠକିବାନି ଠକେଗା ନାହିଁ ସାରା ଲାଇକ୍ ସେୟାର ସବସ୍କ୍ରାଇବ କରିବେ ସବସ୍କ୍ରାଇବ କରି ଆଉ କମେଣ୍ଟରେ ଲେଖିବେ ଯୋଉ ଆମର କେମିତି ଭଲ କଲୁ ନା ଖରାପ କଲୁ ଲେଖିବେ ଯାହା ବି ଆପଣଙ୍କର ମନେ ଆସୁଥିବ ଲେଖିବେ ସେୟାର କରିବେ ଭୁଲିବେନି ଆଜ୍ଞା ପ୍ଲିଜ ବହୁତ କଷ୍ଟ ଲାଗୁଛି ଆପଣ ଜାଣିଛନ୍ତି କେତେ କଷ୍ଟ ଲାଗୁଛି ଆଜ୍ଞା ଭିଡ଼ିଓ କରିବା ପାଇଁ ଆପଣଙ୍କୁ ଟିକେ ଆପଣଙ୍କୁ ମୋର ହସ ଫୁଟିବା ପାଇଁ ଆମର ବହୁତ କଷ୍ଟ କରୁ ପ୍ଲିଜ ପ୍ଲିଜ ଆଜ୍ଞା ଲାଇକ୍ ସେୟାର କମେଣ୍ଟ ସେୟାର ସବସ୍କ୍ରାଇବ କରିବେ ଆପଣ ଜାଣିଛନ୍ତି ଯଦି ନୂଆ ଆସିଥିବେ ଭିଡ଼ିଓକୁ ସବସ୍କ୍ରାଇବ କରିବେ ବେଲ୍ ଆଇକନକୁ ଅଲ୍ ନୋଟିଫିକେସନ୍ ଟିପିବେ କାହିଁକି ସର୍ବପ୍ରଥମେ ଆମ ଭିଡ଼ିଓ ଦେଖି ଦେଲେ ସିନା